ପଦାରେ ପଡ଼ିଲା ସରକାରଙ୍କ କୋଭିଡ୍ ପରିଚାଳନାର ସତ। ବିରୋଧୀଙ୍କ ନୁହେଁ ବରଂ ଖୋଦ ଶାସକ ଦଳର ନେତା ଉଠାଇଲେ ପ୍ରଶ୍ନ। ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭିତ୍ତିରି ଗୁମର ଖୋଲିଦେଲେ ଶାସକ ଦଳର ବିଧାୟକ। ପୂର୍ବରୁ ବିରୋଧୀ ଆଣିଥିବା ଅଭିଯୋଗ ମିଛ ନୁହେଁ ବୋଲି କହି ଏହାକୁ ସ୍ୱୀକାର ବି କରିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ଏପରିକି ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବା ସହ ବାଚସ୍ପତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଉମା। ନଜର ପକାନ୍ତୁ ସରକାରଙ୍କ କୋଭିଡ୍ ପରିଚାଳନାକୁ ନେଇ କି ଅଭିଯୋଗ ଆଣିଛନ୍ତି ବିଧାୟକ ଉମା ସାମନ୍ତରାୟ। ଅଭିଯୋଗ ନମ୍ବର ଏକ, ରାଜ୍ୟରେ ଯେତିକି କୋଭିଡ୍ ହସ୍ପିଟାଲ ଅଛି ତାହା ପର୍ଯ୍ୟାପ୍ତ ନୁହେଁ। ଅଭିଯୋଗ ନମ୍ବର ଦୁଇ, କୋଭିଡ୍ ରୋଗୀମାନଙ୍କୁ ମେଡିକାଲରେ ଆଇସିୟୁ ବେଡ୍ ମିଳୁନାହିଁ। ଅଭିଯୋଗ ନମ୍ବର ତିନି, ପର୍ଯ୍ୟାପ୍ତ ବେଡ୍ ଓ ଆଇସିୟୁ ନଥିବାରୁ ଲୋକେ ଫେରି ଯାଉଛନ୍ତି। ଅଭିଯୋଗ ନମ୍ବର ଚାରି, ଅଣ କୋଭିଡ୍ ରୋଗୀଙ୍କୁ ମେଡିକାଲରେ ଉପଯୁକ୍ତ ଚିକିତ୍ସା ମିଳୁନି। ଅଭିଯୋଗ ନମ୍ବର ପାଞ୍ଚ, ଓଏସ୍ଡିଏଫ୍ ଫଣ୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ତାରତମ୍ୟ ରହୁଛି, ଯେଉଁଥିପାଇଁ ରୋଗୀମାନେ ମେଡିକାଲ ଯାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଦେଖାଇଲେ ବି ସୁବିଧା ମିଳୁନାହିଁ। ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏ କଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି, କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ଦେଖୁଛୁ ଯେ ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏ କଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଛି। ସେପଟେ ଖୋଦ ଶାସକ ଦଳର ନେତା କୋଭିଡ୍ ପରିଚାଳନାର ତ୍ରୁଟିକୁ ସ୍ୱୀକାର କରିବା ପରେ ସରକାରଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ବିରୋଧୀ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି କୋଭିଡ୍ ଦୁର୍ନୀତି ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି। ସେହିପରି କଂଗ୍ରେସ ବିଧାୟକ ତାରା ବାହିନପତି କହିଛନ୍ତି ସତ୍ୟବାଦୀ ବିଧାୟକ ସତ କହିଥିବାରୁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ଏ କୋଭିଡ୍ ଦୁର୍ନୀତି ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡ୍ରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି? 5G କୁଆଡ଼େ ଗଲା? ଏବେ 5G ମୁଁ କହିଥିଲି ବିଧାନସଭାରେ 5G ଫାଇଭ୍ ଟାଉଟର୍ସ, ଆଜି ସେଇଟା ପ୍ରମାଣିତ ହେଇଗଲା। ଧନ୍ୟବାଦ ଉମା ଭାଇକି, ମୋର ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ, ସେ ସତ କଥା କହିଦେଇଛି କିନ୍ତୁ ସରକାର ତାକୁ ଛାଡ଼ିବେନି, ତାଙ୍କ ଉପରେ ଦୃଢ଼ ଆକ୍ସନ ନେବେ, ଭିତିରିଆ ତା ଏରିଆକୁ ସଫା କରିଦେବେ, ଲାଷ୍ଟକୁ ଟିକେଟ କାଟିଦେବେ। ସେହିପରି ରାଜଧାନୀର ଆଉ ଏକ କୋଭିଡ୍ ମିସ୍ମ୍ୟାନେଜମେଣ୍ଟ ଗୁମର ଖୋଲିଛନ୍ତି ବରିଷ୍ଠ ଡାକ୍ତର ସନ୍ତୋଷ ମିଶ୍ର। କହିଛନ୍ତି କେବଳ କାଗଜ କଲମରେ ଭୁବନେଶ୍ୱରରେ ଚାଲିଛି ଗଞ୍ଜାମ ମଡେଲ। ରାଜଧାନୀରେ କରୋନା ପ୍ଲାଟୋକୁ ଆସିବାକୁ ଆହୁରି 15 ଦିନ ସମୟ ଲାଗିବ। ତେବେ ପୂର୍ବରୁ ବିଏମ୍ସି କମିଶନର ରାଜଧାନୀରେ କରୋନା ପ୍ଲାଟୋକୁ ଆସି ସାରିଥିବା କହିଥିଲେ। ମୁଁ ତ କହିବି ଗଞ୍ଜାମରେ ଯେଉଁ ଷ୍ଟ୍ରାଟେଜି ହେଇଥିଲା ଭୁବନେଶ୍ୱରରେ ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଯାଏଁ ହେଇନାହିଁ। ଆପଣ ଯଦି କହିବେ କାଗଜ କଲମରେ ହେଇଛି କିନ୍ତୁ ବାସ୍ତବତାରେ ତାହା ହେଇନି, ଏବେ ବି ମୁଁ ଦେଖୁଛି ଲୋକମାନେ ଖାଲି ମାସ୍କ ବିନା ଯାଉଛନ୍ତି। ନାଇଁ, ବର୍ତ୍ତମାନ ପ୍ଲାଟୁ ଆସିନି, ବର୍ତ୍ତମାନ କମିବା ଆରମ୍ଭ ହେଇଛି, ଆପଣ ଏମିତି ମ୍ୟାଜିକ୍ ଫିଗର ଆସିନି। ଖୋଦ ଶାସକ ଦଳର ନେତା ସ୍ୱୀକାର କରୁଥିବା ବେଳେ ସରକାର କାହିଁକି କୋଭିଡ୍ ପରିଚାଳନା ତ୍ରୁଟିକୁ ଲୁଚାଉଛନ୍ତି, କାହିଁକି ସାଧାରଣ ଜନତାଙ୍କ ଜୀବନ ସହ ଖେଳୁଛନ୍ତି ସରକାର? କେନ୍ଦ୍ରରୁ କୋଟି କୋଟି ଟଙ୍କା ଓ ମେଡିକାଲ ଉପକରଣ ଆସୁଥିଲେ ସୁଦ୍ଧା ସେସବୁର ସଠିକ୍ ଉପଯୋଗ କାହିଁକି କରାଯାଉନି? କେଉଁଠିକୁ ଯାଉଛି ସେ ଟଙ୍କା? ତାହାର ହିସାବ ଓଡ଼ିଶାବାସୀଙ୍କୁ ଦେବେ କି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଗୌତମଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ।